ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଜନ୍ତାଳ ପୂଜା ସମ୍ପୂର୍ଣ୍ଣ ହୋଇଛି। ବିଧିପୂର୍ବକ ମା ହିଙ୍ଗୁଳାଙ୍କ ପାର୍ଶ୍ୱଦେବୀ ଭାବେ ପ୍ରସିଦ୍ଧ କୁଟେଶ୍ୱରୀଙ୍କ ପୀଠରେ ଏହି ପୂଜା କରାଯାଇଥିଲା। ବାର୍ଷିକ ଯାତ୍ରା ଉତ୍ସବର ସାତ ଦିନ ପୂର୍ବରୁ ଆବାହନୀ ପୂଜା ବା ଜନ୍ତାଳ ପୂଜା କରାଯାଇଥାଏ। ଦିଅଁ ଘରୁ ଆଲମ ଆଣି ପତିଆରୀଙ୍କୁ ଡାକି ଏହି ପୂଜା କରାଯାଇଥାଏ। ମା କାଳିସୀ ରୂପେ ବିଜେ ହୋଇ ଉଭା ସ୍ଥାନ ଚିହ୍ନଟ କରିବାର ପରମ୍ପରା ମଧ୍ୟ ରହିଛି। ଏଥିପାଇଁ ପତିଆରୀଙ୍କୁ ଦେହୁରୀମାନେ ଘିଅ, ମହୁ, ଗୁଡ଼, ଝୁଣା ଓ ଧୂପ ଆଦି ଦେଇ ମାଛଣା କରାଇଥାନ୍ତି। ପରେ ପତିଆରଙ୍କ ଦେହରେ କାଳିସୀ ଆସିବା ପରେ ମନ୍ଦିରର ମୁଖ୍ୟ ପୂଜକ ଉଭାସ୍ଥଳୀର ଦିଗ ନିର୍ଣ୍ଣୟ ପାଇଁ ପଚାରିଥାନ୍ତି। ପରେ ଅଧରାତ୍ରିରେ ମୁଖ୍ୟ ପୂଜକ ସେହି ଦିଗରେ ଯାଇ ମା ହିଙ୍ଗୁଳାଙ୍କୁ ଅଗ୍ନି ରୂପରେ ଦର୍ଶନ କରି ସ୍ଥାପନା କରାଇଥାନ୍ତି। ଜନ୍ତାଳ ପୂଜା ରାତିରେ ମା ନିଜେ ଉଭାସ୍ଥଳୀରେ ଅଗ୍ନି ରୂପରେ ପ୍ରକଟ ହୁଅନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଜି ତାଙ୍କର ମାଆଙ୍କର ଜନ୍ତାଳ ପର୍ବ ପୁରା ବିଧି ବିଧାନ ଅନୁଯାୟୀ ସମାପନ ହୋଇଯାଇଛି। ଆଜି ରାତିରେ ମା ତାଙ୍କୁ ସ୍ୱପ୍ନଦୋଷ ହେବେ ଏବଂ ରାତିରେ ଆଜି ସ୍ୱପ୍ନଦୋଷ ହେଲା ପରେ ସେ ପୂର୍ବ ଦିଗରେ ମନ୍ଦିରର କିମ୍ବା ପଶ୍ଚିମ ଦିଗରେ ଯେଉଁ ଦିଗରେ ଆବିର୍ଭାବ ହେବେ ଦେହୁରୀ ସେଇ ଦିଗକୁ ଯାଇ ମାଆଙ୍କର ଆସ୍ଥାନ ଚିହ୍ନଟ କରିବେ ଏବଂ ମା ସେ ଜାଗାରେ ବିଧିବଦ୍ଧ ଭାବେ ବର୍ତ୍ତମାନ 9 ଦିନ ପାଇଁ ପୂଜା ପାଇବେ। ଆଜି ମଧ୍ୟାହ୍ନରେ ପୂଜା ହେଲା ତାଙ୍କର ଯେ ତମେ ଆସ, ଆଜି ଆସିବି। ଏଇ ହେଉଛି ଆମର ହିଙ୍ଗୁଳା ସଂସ୍କୃତି, ବୈଦିକ ସଂସ୍କୃତି ଆଉ ଶାବର ସଂସ୍କୃତିର ମିଳନ ପୀଠ। ପ୍ରଥମେ ଅଳ୍ପ କଳେବର, ତାପରେ ହେଲୁ ବିରାଟ କଳେବର, ସେ ଅଭିନୟ ରୂପରେ ଆସିବେ। ଏଇ ହେଉଛି ଆଜିର ପୂଜାର ମହତ୍ତ୍ଵ। ଆସନ୍ତା ଏପ୍ରିଲ 22 ତାରିଖରୁ ମାଙ୍କର ପ୍ରସିଦ୍ଧ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ମାଙ୍କ ବାର୍ଷିକ ନବଦିନାତ୍ମକ ଯାତ୍ରା ପୂର୍ବରୁ ଏହି ଜନ୍ତାଳ ପୂଜା ହେଉଛି ମୁଖ୍ୟ ପୂଜା। ଚୈତ୍ର ମାସରେ ମାଙ୍କର ଏହି ଜନ୍ତାଳ ପୂଜା ଅନୁଷ୍ଠିତ ହେଉଥିବାରୁ ପ୍ରତ୍ୟକ୍ଷ ଠାକୁରାଣୀ ମା ହିଙ୍ଗୁଳାଙ୍କ ଦର୍ଶନ ଓ ମାଙ୍କ ଆଶିଷ ଲାଭ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ମାଆଙ୍କ ଜନ୍ତାଳ ଯାତ୍ରା, ଆଜି ରାତି ପାହାନ୍ତାରୁ ମା ଆଉ ବାହାବେ, ଯୋଡ଼େ ବାହାହେଲେ ସେଇଟା ତ ଜାଣିଛନ୍ତି ଯାତ୍ରା ଷ୍ଟାର୍ଟ ସେଦିନ। ଆଉ 9 ଦିନ ଧରି ଯାତ୍ରା ହୁଏ। ଆଉ ମା ଆମର ତ ମା ଆମର ହେଲେ ହିଙ୍ଗୁଳା ଠାକୁର ଆମର ମାନେ ସେ ଅଧିଷ୍ଠାତ୍ରୀ ଦେବୀ। ତାପରେ ଆମର ପ୍ରଥମ ଯାହା ବି ହେବ ହିଙ୍ଗୁଳାଙ୍କୁ ଆଗେ ପୂଜା କରିକି ଆମେ ସବୁ କାମ କରୁ। ବହୁତ ଖୁସି, ଆମେ ପୁରା ବର୍ଷେ ତାଙ୍କ ଅପେକ୍ଷା କରିଥାଏ। ଚୈତ୍ର ମାସ କେବେ ହବ, ମା କେବେ ଉଭା ହେବେ, ଆମେ ତାଙ୍କୁ ଦର୍ଶନ କରୁ। ସବୁ ଚୈତ୍ର ମାସରେ ହିଙ୍ଗୁଳା ମାଙ୍କ ପୂଜା ପାଇଁ ବୋଲି ଏଠି ପୂଜା ହୁଏ ଆଉ ଭଗବାନ ଆବିର୍ଭାବ ହୁଅନ୍ତି। ତ ଆମେ ସମସ୍ତେ ଦେଖିବା ପାଇଁ ଆସିଛୁ, ମାଙ୍କ ଅପେକ୍ଷାରେ ଅଛୁ। 9 ଦିନ ବ୍ୟାପୀ ଯାତ୍ରା ହୁଏ ଏବଂ ଏ ଯାତ୍ରା ବିଶ୍ୱ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ଆମ ତାଳଚେରର, ତେଣୁ ସମସ୍ତେ ଏଠି ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବି ମୋର ମନସ୍କାମନା ହେଇଛି, ପୂର୍ଣ୍ଣ ହେଇଛି ମାଆଙ୍କର ଆଶୀର୍ବାଦ ଯୋଗୁଁ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରାକୁ ଆଉ 7 ଦିନ ବାକି ରହିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।